ମହୁଲ ଫୁଲର ବାସ୍ନାରେ ମହକୁଛି ପ୍ରକୃତି। ଫଗୁଣ ଆରମ୍ଭରୁ ମହୁଲ ଫୁଲ ଫୁଟିବା ଆରମ୍ଭ ହୁଏ ଆଉ ଚୈତ୍ର ମାସ ଯାଇ ବୈଶାଖ ମାସର ପ୍ରାୟ ଶେଷ ପର୍ଯ୍ୟନ୍ତ ଗଛରୁ ଝଡ଼ିଥାଏ ଫୁଲ। ତେଣୁ ଏହି ସମୟ ତକ ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଦିବାସୀମାନେ ମହୁଲ ଫୁଲ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ରାତି ପାହିଲେ ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ ହାତରେ ଚାଙ୍ଗୁଡ଼ି ଟୋକେଇ ନେଇ ମହୁଲ ଫୁଲ ସଂଗ୍ରହରେ ଲାଗିପଡ଼ନ୍ତି। ଏହି ସମୟରେ ଘରେ ଘରେ ମହୁଲ ଫୁଲ ଶୁଖୁଥିବାର ଦୃଶ୍ୟ ଦେଖିବାକୁ ମିଳେ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଶିଆଳିଲଟି ଓ ପୁରୁଣା ପାଣି ଭଳି ଦୁର୍ଗମ ଅଞ୍ଚଳର। ଜଣେ ଜଣେ ଲୋକ ଗୋଟିଏ ଗୋଟିଏ ଗଛରୁ ଦିନକୁ ପ୍ରାୟ 2-3 କେଜି ମହୁଲ ଫୁଲ ସଂଗ୍ରହ କରିଥାନ୍ତି। କିନ୍ତୁ ବଜାର ବ୍ୟବସ୍ଥା ନଥିବାରୁ ଜଙ୍ଗଲଜାତ ଦ୍ରବ୍ୟକୁ ନେଇ ଜୀବିକା ନିର୍ବାହ କରୁଥିବା ଆଦିବାସୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଅନେକ ସମୟରେ ମହୁଲ କିଲୋ ପ୍ରତି 30-40 ଟଙ୍କାରେ ବିକ୍ରି କରିଦେଇଥାନ୍ତି। ବେଶ ଗୋଟେ 5 ଟଙ୍କା ନହେଲେ ଲିଆ 5 ଟଙ୍କା ହେଇଥିବ, ସେ 5 ଟଙ୍କାରେ ତାଙ୍କ କେଜି 2 କେଜି ନେଇଯିବ। ଆମର ଆଉ କିସ ଅଛି? ସରକାର କାହିଁକି ସରକାର ଆମକୁ ତ ଦୃଷ୍ଟି ଦେଇନାହାନ୍ତି, ସରକାର ଆମକୁ ଚିହ୍ନିନାହାନ୍ତି ଆଜ୍ଞା। ଗ୍ରାମାଞ୍ଚଳର ବିକାଶ ସହ ଜଙ୍ଗଲଜାତ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ ପାଇଁ ପଞ୍ଚାୟତକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, କିନ୍ତୁ ଏଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଜିଲ୍ଲା ପ୍ରଶାସନ ବି ଏଠାରେ ଏକ ପ୍ରକାର ପଙ୍ଗୁ, ଯାହାର ପରିଣାମ ହେଲା ଏବେ ବି ଏସବୁ ଗାଁକୁ ଯିବା ପାଇଁ ଦୁର୍ଗମ ପାହାଡ଼ି ରାସ୍ତା ହିଁ ଭରସା। ପାଠପଢ଼ା ବଦଳରେ କୋବଳବତୀ ପିଲାଏ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ମହୁଲ ଫୁଲ ଦର ନିର୍ଦ୍ଧାରଣ କରିବା ତ ଆଗରୁ ଆମେ ଏ ବିଷୟରେ କିଛି ଜାଣିନୁ, ହୁଏତ ଏଇଟା କୌଣସି ପଞ୍ଚାୟତ କେଉଁ ପଞ୍ଚାୟତରେ ମଧ୍ୟ ହୋଇନି। ଆଉ ମୁଁ ବି ଡ଼ି ଓ ସାର୍ଙ୍କ ସହିତ ଯୋଗାଯୋଗ କରି କ'ଣ ସେ ଦର ହିସାବରେ ଯାହା ମାର୍କେଟ ଦର ଚାଲୁଛି ବା ଆମର ପଞ୍ଚାୟତ ଲେଭେଲରେ ଯେଉଁ ଦର ରଖିବେ ସେହି ହିସାବରେ ଲୋକଙ୍କୁ ମଧ୍ୟ ମୁଁ ଜଣେଇବି। ପ୍ରକୃତରେ ଆଦିବାସୀଙ୍କର ଆର୍ଥିକ ଉନ୍ନତି ଓ ବିକାଶ ପାଇଁ ତ ସରକାରଙ୍କର ଯୋଜନା ଅନେକ, ହେଲେ ଏ ଦୃଶ୍ୟକୁ ଦେଖିଲେ ଲାଗୁଛି ବିକାଶ ଯେମିତି ଏଠାରୁ ବାଟ ଭୁଲି ଫେରିଯାଇଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।